ସାର୍ ଯେହେତୁ ଆଜି ଆପଣ ଦଳରୁ ଇସ୍ତଫା ଦେଲେ ଏବଂ ଯୋଉ ସବୁ ପ୍ରସଙ୍ଗ ଆପଣ ଉଠେଇକି ପ୍ରସ୍ତୁତ ଦେଇଛନ୍ତି, କ'ଣ କ'ଣ କୋଉ ସମସ୍ୟା କୋଉ କାରଣ ପାଇଁ ଦଳ ଇସ୍ତଫା ଦେଲେ? ସାଂସଦ ଭର୍ତ୍ତରୀ ମତାଚନା କରିବା ବିଜୁ ଜନତା ଦଳର ଯାହା ସ୍ଥିତି ବର୍ତ୍ତମାନ ସେଥିରେ ମୁଁ ଖାପ ଖୁଆଇ ପାରିଲି ନାହିଁ। ଯେଉଁ ଦଳ ଆମେ ଗଢ଼ିଥିଲୁ 1997 ମସିହାରେ ସେ ଦଳ ଆଜି ମଧ୍ୟ ନାହିଁ। ସେଠି କୌଣସି ମତର ଆଦାନ ପ୍ରଦାନରେ ମୋତେ ଭାଗିଦାର ବି ମଧ୍ୟ କରାଯାଇ ନାହିଁ। ସେଭଳି କିଛି ଦାୟିତ୍ୱ ମଧ୍ୟ ମୋର ନାହିଁ। ମୋତେ ଲାଗିଲା ଆବଶ୍ୟକ ନାହିଁ ଯେଉଁ ଦଳରେ, ସେଠି ଆଉ ଜାକିଜୁକି ହୋଇକି ରହିବାର କିଛି ଫାଇଦା ନାହିଁ। ମୁଁ କିଛି କରିପାରିବିନି। ଯଦି ଦଳ ଆବଶ୍ୟକ ମନେ କରୁନାହିଁ, ସେ ଦଳରେ ରହିବାର ଆବଶ୍ୟକତା କ'ଣ ଅଛି? ଆପଣଙ୍କ ଭଳିଆ ଜଣେ ସୁଖଟ ଲୋକ ଯିଏ ସଂସଦରେ ଅନେକ ପ୍ରସଙ୍ଗ ଉଠିଛନ୍ତି, ଦଳର ଗୋଟେ କଥା କହୁଛି, ସାଂସଦ ରତ୍ନର ଆୱାର୍ଡ 5 ଥର ମିଳିଛି, 3 ଥର ନୁହେଁ। ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ ମଧ୍ୟ ପାର୍ଲାମେଣ୍ଟରୁ ମିଳିଛି। ବିଜୁ ଜନତା ଦଳ କେବେ ଶୁଭେଚ୍ଛା ଜଣାଇଛି? ମୁଁ ବିଜୁ ଜନତା ଦଳର ସାଂସଦ ଭାବରେ ତ କାର୍ଯ୍ୟ କରିଲି ବୋଲି ମୋତେ ଆୱାର୍ଡ ମିଳିଲା। ମୁଁ ମୋର ପୁରସ୍କାର ପାଇବାର ଉତ୍ତରରେ ପାର୍ଲାମେଣ୍ଟରେ ମଧ୍ୟ କହିଛି, ଯାହା ୟୁଟ୍ୟୁବରେ ଅଛି, କ'ଣ କହିଛି? ମୁଁ ପ୍ରଥମେ କଟକବାସୀଙ୍କୁ ମୋର କୃତଜ୍ଞତା ଜଣାଇବି ଯେ ବାରମ୍ବାର ସେମାନେ ମୋତେ ନିର୍ବାଚିତ କରିକି ପଠାଇଲେ। ମୁଁ ମୋର ଦଳର ନେତାଙ୍କୁ କୃତଜ୍ଞତା ଜଣାଇବି ଯେ ସେ ମୋତେ ପ୍ରାର୍ଥୀ କରିକି ପଠାଇଲେ। ମୁଁ ମୋର କର୍ମୀମାନଙ୍କୁ ମଧ୍ୟ, ଦଳର ନେତା ଓ କର୍ମୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଯେ ସେମାନେ ମୋ ପ୍ରତି ମୋ ପାଇଁ କାର୍ଯ୍ୟ କଲେ। କେହି କହିଲେ କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ ହେଲା? ମୋର ସେଥିରେ ତିଳେମାତ୍ର ଦ୍ୱିଧା ନାହିଁ ମୋ ମନରେ, କିନ୍ତୁ ଆଜି ଯେତେବେଳେ ଆପଣ ପଚାରୁଛନ୍ତି ସେଥିପାଇଁ କହୁଛି। ବାଧା ସୃଷ୍ଟି କଲା ଯାହା ପାଇଁ ଆପଣ ବାଧ୍ୟ ହେଲେ ଦଳ ଛାଡ଼ିବା ପାଇଁ? ଦେଖନ୍ତୁ, ଆମ ସହିତ ଅଛନ୍ତି ବର୍ତ୍ତମାନ ମତା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯେହେତୁ ଥିଲେ କଟକ ସାଂସଦ ବର୍ତ୍ତମାନ ମତା, ଏବଂ ସେ ଯାହା କହିଲେ ଯେ ସେତେବେଳେ ତାଙ୍କୁ କୌଣସି ମୁହୂର୍ତ୍ତରେ ସେ ତାଙ୍କୁ ଦଳ ମଧ୍ୟ ପଚାରିଲାନି, ବିଭିନ୍ନ ସମୟରେ ସେ 5 ଥର ଯାକ ସଂସଦ ରତ୍ନର ଆୱାର୍ଡ ପାଇଲେ, ବେଷ୍ଟ ପାର୍ଲାମେଣ୍ଟରେ ଆୱାର୍ଡ ମଧ୍ୟ ସେ ପାଇଲେ, ଏବଂ କଟକର ଅନେକ ପ୍ରସଙ୍ଗ ମଧ୍ୟ ସେ ସଂସଦରେ ମଧ୍ୟ ଉଠାଇଲେ। କିନ୍ତୁ ଦଳରେ କେହି ନା କେହି ଜଣେ ରାବଣ ବଢ଼ିଆ ଚରିତ୍ର ଯିଏ ଅଛି, ଚରିତ୍ରରେ ମଧ୍ୟ ରହିଛି, ଯିଏ ସେ ତାଙ୍କୁ ବାରମ୍ବାର ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କ ପାଇଁ ବାଧା ସୃଷ୍ଟି ମଧ୍ୟ କରୁଛି, ଦଳର ସଭାପତିଙ୍କ ନିକଟକୁ ମଧ୍ୟ ତାଙ୍କୁ ପହଞ୍ଚାଇବା ପାଇଁ ଦେଉନାହିଁ, ସେ ତାଙ୍କୁ କୌଣସି ମୁହୂର୍ତ୍ତରେ କୌଣସି ପ୍ରସଙ୍ଗ ଉଠାଇବା ପାଇଁ କଥା ମଧ୍ୟ କହୁନାହିଁ। ଦଳର ଯେଉଁ ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ମଧ୍ୟ ସେ ମୌକା ଦେଉନାହିଁ, ଏବଂ ସବୁଥିରେ ତାଙ୍କୁ ମଧ୍ୟ ବାଧା ସୃଷ୍ଟି କରାଯାଉଛି, ଯାହାଦ୍ୱାରା ସେ ବାଧ୍ୟ ହୋଇ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଏବଂ ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିକଟକୁ ମଧ୍ୟ ସେ ପଠାଇଛନ୍ତି, ଏବଂ ସେ ତାଙ୍କର ଦଳରୁ ବର୍ତ୍ତମାନ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଆଗାମୀ ସମୟରେ ସେ କେଉଁ ଦଳକୁ ଯିବେ, ନିର୍ବାଚନ କେମିତି ଲଢ଼ିବେ, ଏବଂ ପ୍ରକୃତରେ ଲୋକମାନଙ୍କ ସମର୍ଥନ ତାଙ୍କ ପାଖରେ ତାଙ୍କ ନିକଟରେ କେମିତି ପହଞ୍ଚିବ, ସେ ନେଇ ବର୍ତ୍ତମାନ ସେ ଅପେକ୍ଷା କରୁଛନ୍ତି ଯେ ପ୍ରକୃତରେ ଲୋକମାନେ ଚାହିଁଲେ ହିଁ ସେ ପୁଣି ଥରେ ନିର୍ବାଚନୀ ମଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ଲଢ଼ିବେ, କିନ୍ତୁ କେଉଁ ଦଳକୁ ଯିବେ ତାହା ସେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।